ମୋ ଗାଁ ଖବରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଅଛି ରାଜଧାନୀର ସବୁଠାରୁ ବଡ଼ ବସ୍ତି, ଓଡ଼ିଶାର ବି ସବୁଠାରୁ ବଡ଼ ବସ୍ତି ସାଲିଆ ସାହିରେ। ସେ ସାଲିଆ ସାହିରେ ଅଛି ଆଦିବାସୀ ଗାଁ। ଆଦିବାସୀ ଗାଁରେ କେଉଁ ପ୍ରକାର ଆଦିବାସୀ ଅଛନ୍ତି ଏବଂ କେମିତି ଚଳୁଛନ୍ତି ଦେଖିବା। ଏଠି ବସିଛନ୍ତି କିଛି ଆଦିବାସୀ ମା ଏବଂ ସେମାନଙ୍କୁ ପଚାରି ବୁଝିବା ଏ ଆଦିବାସୀ ଗାଁର କେମିତି ଅବସ୍ଥାରେ ଅଛନ୍ତି ସେମାନେ। ବସିଛନ୍ତି ମା ମାନେ। ମାଉସୀ, କ'ଣ ସରକାରୀ ସାହାଯ୍ୟ ମିଳୁନି? ଏ ଚାଳ ଘରେ ଅଛ, କିଛି ମିଳୁନି? କୋଉଠି କାମ କରୁଥିଲ? ଆଁ? ଫାର୍ମରେ। ଫାର୍ମରେ କାମ କରୁଥିଲ? ରିଟାୟାର୍ଡ ହେଇଗଲାଣି? ପଇସା ପତ୍ର କିଛି ମିଳିଲାଣି? କିଛି ମିଳୁନି? ଭତ୍ତା? ଭତ୍ତା ବି ନାହିଁ। କିଛି ନାହିଁ। ତମ ଘରେ ଗ୍ୟାସ୍ ଅଛି ନା ନାହିଁ? ଆମର ଘରର କବାଟ ନାହିଁ। ଗୋଟେ ଚୁଲି ଅଛି, ଦେଖନ୍ତୁ ଚୁଲି। ସେ ଚୁଲିରେ ରୋଷେଇ କରନ୍ତି, ହଣ୍ଡା ହାଣ୍ଡି ଦି ଘଣ୍ଟା କାଠ। ହଁ। ଆଉ ଭତ୍ତା ମିଳିଲାଣି? ଭତ୍ତା ନାହିଁ। ଭତ୍ତା ନାହିଁ। ବିଧବା କେତେ ବର୍ଷ ହେଲାଣି? ହଁ, ହେଇଗଲାଣି କେତେ ଦିନ ସେଟା ବି ମନେ ପଡ଼ୁନି। ଆମେ ତ ମୂର୍ଖ ଲୋକ। ଭତ୍ତା ମିଳୁନି କିନ୍ତୁ? ଭତ୍ତା ମିଳୁନି। ଆଦିବାସୀ ଲୋକ ତମେ? ହଁ। ଭାଇ, ତମ ନାଁ କ'ଣ? ଧୁମାସ୍ତା। ଏଇ ଯୋଉ ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହିଲଣି? ମୁଁ ତ ଛୋଟରୁ ବଡ଼ ହେଇଗଲିଣି। ବାପା ମା ଥିଲେ ଏଇଠି, ବହୁତ ଦିନ ରହିଥିଲେ ସେଇଠି। ଛୋଟରୁ ବଡ଼ ହେଇଛି, ଏପର୍ଯ୍ୟନ୍ତ ମୋର ହେଇଛି କୋଉ 27 ବର୍ଷ। କୋଉ ସ୍କୁଲରେ ଆପଣ ପଢୁଥିଲେ? Unit 2। ୟୁନିଟ୍ 2 ସ୍କୁଲରେ ପଢୁଥିଲେ? ଆଜ୍ଞା। କୋଉ କ୍ଲାସ୍ ପଢିଛନ୍ତି? ସେଇଠି ଦଶମ ପାସ୍ କରି +2 କରିଥିଲି ଆମର ଏଇ ଦେବରାୟ କଲେଜ। ଏବେ କ'ଣ କାମ କରୁଛ? ବିଏମ୍ସି କରୁଛି। ବିଏମ୍ସିରେ? ଆଜ୍ଞା। +2 ପାଠ ପଢିକି ବିଏମ୍ସିରେ କାମ କରୁଛ? ଆଜ୍ଞା। ସରକାରୀ ସୁବିଧା କିଛି ମିଳୁନି? ସରକାରୀ ସୁବିଧା କିଛି ମିଳୁନି। ଗୋଟେ ଏପଟେ ଚାକିରି କହୁଛନ୍ତି ଫାକିରି ରାସ୍ତା ଯାଉଛି। ଚାକିରି ଫାକିରି ପାଇଁ ଟ୍ରାଏ କଲଣି? ଟ୍ରାଏ କରିନାହିଁ। କରିନ, ଏମିତି ବୁଲୁଛ? ଆଜ୍ଞା। ଇଏ ହେଉଛି ଜଣେ ଆଦିବାସୀ ଭାଇ, ଯିଏ +2 ପଢ଼ିଛନ୍ତି। ଦେଖନ୍ତୁ, ତାଙ୍କର ଚତୁଃପାର୍ଶ୍ୱ ଦେଖାଉଛି ମୁଁ, ପୁରା ଗଛମୟ। ଇଏ ହେଉଛି ସାନ୍ତାଳ ପରିବାର ଏଇଠି ଅଛନ୍ତି, କିନ୍ତୁ +2 ପଢ଼ିଥିଲେ ମଧ୍ୟ ଚାକିରି। ଆଦିବାସୀ ଗାଁରେ ଆମର ଜଣେ ଭାଇ ଗଛ ଲଗେଇ ପାଣି ଦେଉଛନ୍ତି। ଦେଖନ୍ତୁ, ସେ ଭାଇ ଆଜି ପାଣି ଦେଉଛନ୍ତି ଏ ଆଦିବାସୀ ଗାଁରେ। ଦେଖନ୍ତୁ, ବହୁତ ଗଛ ଲଗେଇଛନ୍ତି ଏ ଭାଇ। ଦେଖନ୍ତୁ, ପାଣି ଦେଉଛନ୍ତି ଆଜି ଗଛରେ। ଏ ଗଛ ବୁଛ ବଞ୍ଚେଇବାକୁ ଆଜି ପାଣି ଦେଉଛନ୍ତି। ଯେହେତୁ ବର୍ଷା କମିଗଲା, ଆଜି ପାଣି ପକାଇବାରେ ଲାଗିଛନ୍ତି ଏ ଆଦିବାସୀ ଭାଇ। ଭାଇ, ଟିକେ ଏପଟେ ଦେଖ, ଏଇଟା କେଉଁ ଗାଁ? ଦେଖନ୍ତୁ, ପାଣି ଦେଉଛନ୍ତି। ବିଭିନ୍ନ ଗଛ ଲଗେଇଛନ୍ତି ଇଏ। ବିଭିନ୍ନ ଗଛରେ ସଜାଇଛନ୍ତି ତାଙ୍କର ଘର ଇଏ ଲଗେଇଛନ୍ତି। ଏଇଠି ଦେଖନ୍ତୁ, ଔଷଧୀୟ ଗଛ, ମେଡ଼ିସିନ ଗଛ। ଆଜି ପାଣି ଦେଉଛ? ଆଜ୍ଞା। ଆଉ ଏଇଟା କେଉଁ ଗାଁ? ଏଇଟା କେତେ ଦିନ ହେଲା ରହିଲାଣି? ରହିଲୁଣି, ଆମର ଜନ୍ମ ତ ଏଇଠି ଆଉ। ଏଠି ଜନ୍ମ ହେଇଛନ୍ତି ଏ ଭାଇ। ଆଜି ଏଇ ଯେଉଁ ଗଛ ଦେଖନ୍ତୁ, ଔଷଧୀୟ ଗଛରେ ସବୁ ପାଣି ଦେଉଛନ୍ତି। ଆଉ କ'ଣ ଆଉ ତମେ କାମ କର? କାମ ଏମିତି ସବୁଦିନେ ଗଛରେ ପାଣି ଦିଅ? ଆଜ୍ଞା, ସକାଳେ ଆଉ ସନ୍ଧ୍ୟାବେଳେ ପାଣି ଦେଉ ଆଉ। ସକାଳେ ସନ୍ଧ୍ୟାବେଳେ ସବୁ ଗଛ ଜିଆଇକି ରଖିଛ? ଆଜ୍ଞା। ଏଠି ବାପା ଅମଳରୁ ଅଛ? ଆଜ୍ଞା। ଏ ଦେଖନ୍ତୁ, ବହୁତ ଗଛ ଲଗେଇଛନ୍ତି ଏ ଭାଇ। ବିଭିନ୍ନ ସାଜସଜ୍ଜା କରି ପାଣି ଦେଉଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଦେଶ ଦୁନିଆକୁ ବଞ୍ଚାନ୍ତୁ। ଟିକେ ପରିଚୟ ଦିଅ। ମୋ ନାଁ ହେଉଛି ଟାକୁଲୁ। ଟାକୁଲୁ ମହାକୁଳ। ଏ ଗାଁ ନା କ'ଣ? ଆଦିବାସୀ ଗାଁ। ଆଦିବାସୀ ଗାଁ। ଏଠି ମିନିମମ୍ କେତେ ବର୍ଷ ହେଲା ରହିଲେଣି? ଜନ୍ମ ଏଠି ହେଇଛ? ଜନ୍ମ ଏଇଠି ହେଲାଣି। ମୋର ବୟସ 24 ବୟସ ହେଲାଣି। ହଁ, ବାପା ଅମଳରୁ ଏଠାରେ ଅଛ? ଏଇଠି ଅଛି। କି କି ଗଛ ଲଗେଇଛ ବାରିରେ? ସବୁ ପ୍ରକାର ଗଛ। ସବୁ ପ୍ରକାର ଗଛ ଲାଗିଛି। ଦେଖନ୍ତୁ, କେନ୍ଦୁ ଗଛ, ଆଉ ଆମ୍ବ ଗଛ, ଇଏ ହେଉଛି ଆଲୋଭେରା ଗଛ, ଲଙ୍କା, ଅମୃତଭଣ୍ଡା, ଏମିତି ବିଭିନ୍ନ ଗଛରେ ସଜେଇଛନ୍ତି ଏ ଭାଇ। ସେଠି ଲାଗିଛି ଭେସୁଙ୍ଗା ଗଛ। ଏଠି ଦେଖନ୍ତୁ, ନଡ଼ିଆ ଗଛ, କରମଙ୍ଗା ଗଛ ଏବଂ ଲଙ୍କା ଗଛ, ଲେମ୍ବୁ ଗଛ, ସଜନା ଗଛ, ଶାଳ ଗଛ ବି ତାଙ୍କ ବାରିରେ ଅଛି। ଦେଖନ୍ତୁ, ପିଜୁଳି ବି ଫଳିଛି, ପଣସ ବି ଗଛ ଅଛି। ସବୁ ଗଛରେ ଭରପୁର ଏ ଆଦିବାସୀ ଗାଁର ଏ ଘର। ସବୁ ଗଛରେ ପାଣି ଦେଉଛନ୍ତି ଏ ଭାଇ।